ଚର୍ଚ୍ଚାରେ କୋରାପୁଟର ଡ୍ୟାନ୍ସିଂ ସାର୍ ନାଚ ଗୀତ ଅଭିନୟ ଜରିଆରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ସରକାରୀ ସ୍କୁଲ ପ୍ରତି ବିମୁଖତା ଦେଖାଉଥିବା ଛାତ୍ରଛାତ୍ରୀଙ୍କୁ ପୁଣି ପାଠ ପ୍ରତି ଆକୃଷ୍ଟ କରିବାକୁ ସାର୍ଙ୍କର ଏହି ନିଆରା ପ୍ରୟାସ ଏବେ ସମସ୍ତଙ୍କ ପାଇଁ ପାଲଟିଛି ଏକ ଉଦାହରଣ। ସ୍କୁଲରେ ଚାଲିଛି ପାଠ ପଢ଼ା, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ଗୀତ ଗାଇ ନାଚି ନାଚି ପଢ଼ାଉଛନ୍ତି ଶିକ୍ଷକ। ଦେଖନ୍ତୁ ଏ ଭିଡିଓ। ଏଭଳି ନିଆରା ଭାବେ ସାର୍ଙ୍କ ପାଠ ପଢ଼ା ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ପିଲାଙ୍କୁ ଏଭଳି ପାଠ ପଢ଼ାଉଥିବା ଶିକ୍ଷକ ହେଉଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପାଠୀ। ଅନ୍ୟ ଶିକ୍ଷକଙ୍କ ଭଳି ସେ ବହି ଖାତା ବ୍ଲାକବୋର୍ଡକୁ ଗୁରୁତ୍ୱ ଦେବା ବଦଳରେ ନାଚ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଅତି ସରଳ ଭାବେ ପାଠ ପଢ଼ାଉଛନ୍ତି। କଠିନରୁ କଠିନ ବିଷୟକୁ ନାଚ ଗୀତ ମାଧ୍ୟମରେ ଅତି ସହଜରେ ଶିକ୍ଷକ ବୁଝାଇ ପାରୁଥିବା କହିଛନ୍ତି ଛାତ୍ରଛାତ୍ରୀ। 2008 ମସିହାରୁ ସେ ଏଭଳି ଭାବେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ମୁଁ ଭାବିଲି ଯେ ଏଇଭଳିଆ ଯଦି କାର୍ଯ୍ୟକ୍ରମ ଆମେ ହାତକୁ ନେବା, ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ପଠାଇବା ପାଇଁ ଆଗ୍ରହ ସୃଷ୍ଟି ହେବ। ହସ, ଖେଳ, ନାଚ ଏବଂ ବିଭିନ୍ନ ପ୍ରକାର ଏକକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆମକୁ ଶିକ୍ଷା ଦେଉଛନ୍ତି, ଆମେ ଭଲ ପଢ଼ୁଛୁ, ଆମକୁ ଭଲ ଲାଗୁଛି ସେ ବୋଲି କହିବେ। ସେଥିପାଇଁ ଏ କାର୍ଯ୍ୟକ୍ରମଟି ମୁଁ ନିଜ ହାତକୁ ନେଇଛି। ବିଭିନ୍ନ କାରଣ ପାଇଁ ସରକାରୀ ସ୍କୁଲରୁ ମୁହଁ ଫେରାଉନଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଭଳି ଆଦିବାସୀ ଅଞ୍ଚଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଦର୍ଶାଇ ସରକାର ଚଳିତ ବର୍ଷ ଅନେକ ସ୍କୁଲ ବନ୍ଦ କରିଦେଇଛନ୍ତି। କାରଣ ଏଠାକାର ଛାତ୍ରଛାତ୍ରୀ ଠିକ୍ ଭାବେ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏଭଳି ନାଚ ଗୀତ ମାଧ୍ୟମକୁ ଆପଣାଇବା ସତରେ ଏକ ନିଆରା ପଦକ୍ଷେପ। ପ୍ରଧାନ ଶିକ୍ଷକଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସବୁ ପିଲା ପିଲାଦିନେ ଖେଳିବାକୁ, ଗପ ଶୁଣିବାକୁ, ନାଚିବାକୁ ସମସ୍ତଙ୍କୁ ଭଲ ଲାଗେ, ଏବଂ ସେଇ ଜିନିଷଟା ଯେତେବେଳେ ଶିକ୍ଷକ କ୍ଲାସରୁମ୍ରେ ସେମାନଙ୍କୁ ଯୋଗାଇ ଦେଇପାରୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କର